ବିଲ୍ କରିଦେଇଛି ସବୁ କରିଛି କିନ୍ତୁ ପଇସା ଦେଇନି, ମାନେ ଘରେ ବସିକି ଶୁଖିଲାଟାରେ 1500-2000 ଟଙ୍କାର ଗୋଟେ ଚୂନ ଲାଗିଲା। ତତେ କହିଲା ମୁଁ ତୁ ଚା ପି ହେଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ କେମିତି ଅଛୁ ସବୁ ଭଲ ଅଛ ତ ସେନ୍ ଭଲ ଅର୍ଥ ତ ସକାଳେ ଏବେ ଗୋଟେ ଚା'ର ଗୋଟେ ଛୋଟିଆ ସେସନ୍ ଚାଲିଛି ମାନେ ବୋଉ ଅଛି ବୋଲି ଖେଳି ଟିକେ ପିଉଛି ନହେଲେ ଏକେଲା ଥିଲା ବେଳେ ଏମିତି ଚା ପିଇବାକୁ ଭଲ ଲାଗେନି ତାକୁ ଚା ପିଇଲାଣି ଗୋଟେ ଚଟିଲାଣି ସବୁ ତୁ ତା ମୁହଁ ବଢ଼ଉଛୁ ତାପରେ ସେ ତ ଆସି ଏଠି ଖାଇବା ମାଗିଲାଠୁ ପୁଣି କହୁଛୁ ଦେଖ ତୋ ପୁଅ ସବୁ ଖାଇଦେଲା ହକି ଏଇ ତ ବର୍ତ୍ତମାନ ଯାଉଛି ଆଜି ଯେହେତୁ ବୁଧବାର ନା ଟିକେ ଆଇଁଷବାର ଅଛି ତ ସେପଟେ ମଙ୍ଗଳବାର ଘର ପାଇଁ ଚିକେନ୍ ଆଣିବି ଆଉ ଏଠିକା ପାଇଁ ସୁମି କଲାଣି ଟିକେ ଚିଙ୍ଗୁଡ଼ି ଟିକେ ଆଣ କହିଲେ ହଉ ଠିକ୍ ଅଛି ଯିବା ଆଉ ସେ କହିଲା ଛୋଟ ଚିଙ୍ଗୁଡ଼ି ଆଣିବା ପାଇଁ ଯେଉଁ ପୋଇ ପତ୍ର ନାହିଁ ପୋଇ ପତ୍ର ତା ଦେହରେ ଚିଙ୍ଗୁଡ଼ି ପକାଇକି କ'ଣ କଲେ ଭଲ ଲାଗେ ମୋତେ ଭଲ ଲାଗେ ମୁଁ ଖାଏନି ମୁଁ ବଡ଼ ଚିଙ୍ଗୁଡ଼ି ତରକାରୀ ଖାଏ ଛୋଟ ଚିଙ୍ଗୁଡ଼ି ଯଦି ଚଟଣି ପଟଣି ହେଲେ ଖାଏ କିନ୍ତୁ ସେ ପୋଇ ବୋଲା ଚିଙ୍ଗୁଡ଼ି ତାକୁ ଭଲ ଲାଗେ କହିଲା ମୋତେ ଆଣି ଯଦି ନଦେବ ମୁଁ ଘର ଛାଡ଼ି ପଳେଇବି ମୁଁ ହଉ ଠିକ୍ ଅଛି ତୁମ ଘର ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ ମୁଁ ନେଇକି ଆସୁଛି। ହଁ ଭାଇ ଦେଖ ଏତେ ବୁଧବାର ମାର୍କେଟ ଆଜି ପୁରା ଭିଡ଼ ଅଛି ମାଛ ପାଛ ଚିକେନ୍ ଯାହା ମୋତେ ଚିକେନ୍ ଟିକେ ନେଇଯାଏ ସେପଟେ ନେଇଯିବ ଆଉ ତ ବର୍ତ୍ତମାନ ଯାଇଦେଇଥିଲି ଦେଖୁଥିଲି ଛୋଟ ଚିଙ୍ଗୁଡ଼ି ସେଠି ଛୋଟ ଚିଙ୍ଗୁଡ଼ି ଅଛି କିନ୍ତୁ ଭାଇ ମନା କଲେ କହିଲେ ନିଅନି ଟିକେ ଖରାପ ଅଛି ତ ଭଲ ହେଲା ଭାଇ ମନା କରିଦେଲେ ଚିଙ୍ଗୁଡ଼ି ନେଇଯିବା ତା ସାଙ୍ଗରେ ମାଛ ପେଟି ଫେଟି ଆଡ଼ୁ ଟିକେ ନେଇଯିବା ଆଉ। ଆପଣମାନେ ଦେଖିପାରୁଥିବେ ମୁଁ ଅର୍ଡ଼ର କରିଛି ନ୍ୟୁଟ୍ରା ଡିଭାଇନ୍ ଗୋଟେ ଚିଆ ସିଡ୍ସର ପ୍ୟାକ୍ ଯାହାକି ଆଣ୍ଟି ଅକ୍ସିଡେଣ୍ଟସରେ ଏକଦମ ଭରପୁର ତା ସହିତ ଏଥିରେ ଅଛି ବହୁତ ସାରା ଫାଇବର୍ସ ଆଉ ଏଇଟା ୱେଟ୍ ରିଡ୍ୟୁସ୍ କରିବା ପାଇଁ ମଧ୍ୟ ହେଲ୍ପଫୁଲ। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ସ୍ପୁନ୍ ଚିଆ ସିଡ୍ ଯଦି ଆପଣ ପକାଇକି ଖାଲି ପେଟରେ ୟୁଜ୍ କରିବେ ତାହେଲେ ଆପଣଙ୍କର ୱେଟ୍ ରିଡ୍ୟୁସ୍ ମଧ୍ୟ ବହୁତ ଭଲରେ ହେବ। ତ ଆପଣ ଚାହିଁଲେ ନର୍ମାଲ୍ ପାଣିରେ ଯେମିତି ମୁଁ ଏବେ ଗୋଳେଇକି ପିଉଛି ସେମିତି ବି ପିଇପାରିବି ନହେଲେ ଟିକେ ଟେଷ୍ଟ ଏନ୍ହାନ୍ସମେଣ୍ଟ କରିବା ପାଇଁ ଲେମ୍ବୁ ମଧ୍ୟ ଟିକେ ଚିପୁଡ଼ି ପାରେ ତା ସାଙ୍ଗରେ ହନି ବି ଆଡ଼୍ କରିପାରିବେ ଟେଷ୍ଟ ବି ଟିକେ ବେଟର ଲାଗିବ। ଚିଆ ସିଡ୍ସ ପକାଇଲା ପରେ ମିନିମମ 10 ମିନିଟ୍ସ ୱେଟ୍ କରନ୍ତୁ ତାପରେ ଆପଣମାନେ ପିଇପାରିବେ। ଚିଆ ସିଡ୍ସ ଆମର ହାର୍ଟ ପାଇଁ ବହୁତ ଭଲ ଆଉ କ୍ୟାନ୍ସରର ଚାନ୍ସେସ୍ ମଧ୍ୟ କମ୍ ଥାଏ। ଚିଆ ସିଡ୍ସର ମ୍ୟାଗ୍ନିୟମ୍ ପୋଟାସିୟମ୍ ଆଉ କ୍ୟାଲସିୟମ୍ ପରି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଅଛି ଆଉ ଆମ ବୋନ୍ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ଆଉ ଏଥିରେ ପ୍ରୋଟିନ୍ ଆଉ ଓମେଗା 3 ମଧ୍ୟ ଅଛି ଆଉ ଏହା ବ୍ଲଡ୍ ସୁଗର ମଧ୍ୟ ଲେବୁଲ୍ ଠିକ୍ ମେଣ୍ଟେନ୍ କରି ରଖେ। ତ ଚିଆ ସିଡ୍ସ ଆମେ ଆଜିକୁ ଅଲରେଡ଼ି ଆଗରୁ ଥର କିଛି ଟାଇମ୍ ପୂର୍ବରୁ ୟୁଜ୍ କରୁଥିଲୁ ତାପରେ ମୁଁ ଏଇଟା ଅର୍ଡ଼ର କଲା ପରେ ଏଇଟା ଆମେ ରେଗୁଲାର ଏବେ ୟୁଜ୍ କରିବୁ। ମୋର ସୁମିର ଆମେ 2 ଜଣ ଯାକ ଏଇଟା ୟୁଜ୍ କରିବୁ କାରଣ ମାନେ ୱେଟ୍ ଲସ୍ ତ କହିଲି ୱେଟ୍ ଲସ୍ ବି ଆରାମସେ ହେଇଯିବ ଟିକେ ଇମ୍ପ୍ରୁଭ୍ ହବ ମାନେ ୱେଟ୍ ଲସ୍ରେ ହେଲ୍ପ କରିବ ଚିଆ ସିଡ୍ସଟା ଆଉ ହାର୍ଟର କିଛିଟା ଡିଜିଜ୍ ବି ତୁମର ହେବାର ଚାନ୍ସେସ୍ ବହୁତ କମ୍ ଅଛି ତା ସହିତ କ୍ୟାନ୍ସର ବି କିଛିଟା ସର୍ଟନ୍ କ୍ୟାନ୍ସର ଅଛି ତା'ର ବି ହେବାର ଚାନ୍ସ ବି ବହୁତ କମ୍ ଅଛି ଆଉ ପ୍ରୋଟିନ୍ ସବୁ ତ ଅଛି ବହୁତ ସାରା ଜିନିଷ ଅଛି ମାନେ କହିଲା ବେଳକୁ ପୁରା ଫୁଲ୍ ପ୍ୟାକେଜ୍ କୁହନ୍ତି ହେଲ୍ଥ ପ୍ରଡ଼କ୍ଟ ଏଇଟା ହେଲା ହେଲ୍ଥି ପ୍ରଡ଼କ୍ଟଟା ଆପଣମାନେ କିଣନ୍ତୁ ଟ୍ରାଏ କରନ୍ତୁ ୟୁଜ୍ କରନ୍ତୁ ଦେଖିବେ ଆପଣମାନେ ଡେଫିନେଟ୍ଲି ବେନିଫିସିଆଲ୍ ହେବେ ବେନିଫିଟ୍ ପାଇବେ ଆପଣମାନେ। ଚିଆ ସିଡ୍ସକୁ ଆପଣ କଞ୍ଚା ମଧ୍ୟ ଖାଇପାରିବେ ନହେଲେ ଆପଣ ଜୁସ୍ କି ସ୍ମୁଥିରେ ବି ମଧ୍ୟ ଆଡ଼୍ କରିପାରିବେ। ତ ନ୍ୟୁଟ୍ରା ଡିଭାଇନ୍ ହିଁ କ'ଣ ପାଇଁ କାରଣ ନ୍ୟୁଟ୍ରା ଡିଭାଇନ୍ରେ ହେଉଛି ଆପଣଙ୍କୁ ଚିପ୍ ପ୍ରାଇସ୍ରେ ମିଳୁଛି ଆଉ ବହୁତ ଭଲ କ୍ୱାଲିଟି ମଧ୍ୟ ମିଳୁଛି ଏକଦମ ଫ୍ରେଶ୍ ପ୍ରଡ଼କ୍ଟ ମଧ୍ୟ ପାଉଛନ୍ତି। ଆଉ ଆପଣମାନେ ଯଦି ଆମର କୁପନ୍ କୋଡ଼୍ ୟୁଜ୍ କରିବେ ଆରିଆ 20 ତାହେଲେ ଆପଣ ମିଳିବ 20% ଏକ୍ସଟ୍ରା ଅଫ୍। ଓକେ ତ ବର୍ତ୍ତମାନ ମୁଁ ଯାଉଛି ବୋଉକୁ ନେଇକି ଯିବି ସେପଟ ଘରକୁ ମଙ୍ଗଳା ଯିବି ତାକୁ ଛାଡ଼ିକି ସେପଟେ କାମ ଟିକେ ଅଛି କରିକି ଆସିବା ଆଉ। ତ ବର୍ତ୍ତମାନ ଆସିକି ଏବେ ଘରେ ପହଞ୍ଚିଲି ଆସିଲା ବେଳକୁ ଆମାଜନରୁ ଗୋଟେ ପାର୍ସଲ ଆସିଛି ପାର୍ସଲ କ'ଣ ନର୍ମାଲ ଯେକୌଣସି କାର୍ ଏବେ ଯେଉଁ ଆସୁଛି କ'ଣ ମାନେ ଗୋଟେ ଛୋଟିଆ ରିମୋଟ୍ ବାଲା ମାନେ ସୁଇଚ୍ ବାଲା ଦେଇ ଦେଉଛନ୍ତି ମହିନ୍ଦ୍ରା ସେ ଟାଇପ୍ର ଟିକେ ଜିନିଷ ଟିକେ ଲକ୍ଜରୀ କାର୍ ଦିଏ କିନ୍ତୁ ଟ୍ୟୁବ୍ରେ ସେମିତି କାର୍ ନଥିଲା ଟ୍ୟୁବ୍ରେ ଥିଲା ଏମିତିଆ ଚାବିବାଲା କାର୍ ହେଲା ଏମିତି ଚାବିବାଲା କାର୍ କିନ୍ତୁ ଏଇ ଯେଉଁ ଚାବିଟା ଯାହାର ପ୍ରୋବ୍ଲେମ୍ ହେଉଛି ଭିତର ପଟ ହେଉଛି ରବର ଦେଖିପାରୁଥିବେ ରବରଟା ଜଲ୍ଦି ଖରାପ ହେଇକି କେମିତି ଫାଟି ପଡ଼ିଛି ତା ଉପରେ ମୁଁ କ'ଣ କରିଥିଲି ଗୋଟେ ସିଲିକନ୍ର କଭର୍ ଲଗାଇଥିଲି ତଥାପି ଠିକ୍ କାମ କରିଥିଲା ଯେତେବେଳେ ପୁରା ଭିତରେ ଯେଉଁ କଣା ପୁରା ବଟ ବଡ଼ ହେଇଗଲା ପୁରା ମେଲା ହେଇଗଲାଣି ସେଥିପାଇଁ ମୁଁ ଆଉ ଗୋଟେ ପୁରା ଲକ୍ ଯେଉଁ ଚାବିର ଗୋଟେ ସେଟ୍ ମଗାଇଥିଲି ଏଇଟା ହେଲା ପୁରା ଏଇଟା ପୁରା ନୂଆ ସେଟ୍ଟା ଗୋଟେ ଆସିଛି ଏଇଟା ଏବେ ଫିଟିଂ କରିବି ଦେଖିବି ମୁଁ ଟ୍ରାଏ କରିବି ଯଦି କରିପାରିବି ତ ଭଲ କଥା ନହେଲେ ଦୋକାନ ନେଇଯିବାକୁ ପଡ଼ିବ ଆଉ। ଚାବିର କଣ୍ଡିସନ୍ ପୁରା ଦେଖିପାରୁଥିବି ପୁରା ଖୋଳ ଇଏ ହେଇଛି ଏ ସାମ୍ନାରେ ଯେଉଁ ରବରଟା ଥିଲା ସେଇଟା ଟିକେ ଲୋ କ୍ୱାଲିଟି ଥିଲା କି କ'ଣ
ଏତେ ଶୀଘ୍ର ଖରାପ ହେଇଗଲା ଆଉ। ତ ବର୍ତ୍ତମାନ ପୁରା ଦେଖିପାରୁଥିବେ ଭିତରେ ପୁରା ଏକଦମ ଟିକେ ପେଟ୍ରୋଲରେ ବ୍ରଶ ମାରିକି ପୁରା ସଫା କରିଦେଇଛି, ପୁରା ମସ୍ତ ସାଇନ୍। ନହେଲେ ରବର ଗୁଡ଼ା ପଶିକି ପୁରା ମେଲ୍ଟ କରିକି ଯାହା ଅବସ୍ଥା ହେଇଥିଲା, ସୁଇଚ୍ ଫୁଇଚ୍ ମାନେ ସର୍କିଟ୍ ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏ ବୋର୍ଡ଼ଟା ବି ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ କହିଲି ଟିକେ ପେଟ୍ରୋଲ ମାରି ସଫା କରିଦେଲେ ଆଉ ମଏଶ୍ଚର ବି ହେବନି, ପୁରା ଡ୍ରାଏ ହେଇଗଲା ପରେ ଫିଟିଂ କରିଦେବା ଆଉ। ତ ବର୍ତ୍ତମାନ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଦେଖିପାରୁଥିବେ ଆ ଭିତରେ ଯେଉଁ ନା ଟିକିଏ ମେଲା ହେଇ ଦେଖିପାରୁଛନ୍ତି ଏଇ ଜାଗାଟା, ତା ଭିତରେ ସୋଲ୍ଡିଂ ଛାଡ଼ିଯାଇଛି। ଏବେ ମୁଁ ବୁଝିଗଲି ବେଳେବେଳେ ଲକ୍ ଖୋଲେନି, ବେଳେବେଳେ ଲକ୍ କାମ କରେନି, ତ ଯାହା ବି ହେଲେ ଏବେ ମୋତେ ଯିବାକୁ ପଡ଼ିବ ଦୋକାନ କେବଳ ସୋଲ୍ଡିଂ ମାରିବା ପାଇଁ, କାରଣ ସୋଲ୍ଡିଂ ମେସିନ୍ ତ ମୋର ନାହିଁ ନା, ବାକି ସବୁ କାମ କରିଦେଲି, ଖାଲି ସୋଲ୍ଡିଂଟା ଟିକିଏ ମାରିବା ପାଇଁ ଯାହା ହେଲେ ଯିବି ଆଉ। ହଉ, ବର୍ତ୍ତମାନ ଏଠି ମାଛ ଭଜା ଚାଲିଛି, ଆଇଟମ୍ ହେଲା ଗରମ ଭାତ, ଆଜି ମାଛ ତରକାରୀ ଖିଆହବ ଆଉ। ତ ବର୍ତ୍ତମାନ ଆମେ ଜଷ୍ଟ ଖାଇକି ଆସିଲୁ, ବର୍ଷା ଜୋର ହେଲାଣି ଆଉ। ବର୍ଷା ହେଲେ ଆମର ଟିକିଏ ଗୋଟେ ଅସୁବିଧା ହେଉଛି, କ'ଣ ଉପରେ ଯେଉଁ କାମ ହେଉଛି ଟିକିଏ ଅସୁବିଧା ହେଇଯାଉଛି ଆଉ, ଜୋରେ ବର୍ଷା ହେଲାଣି ପୁରା। ସେପଟ ପୁରା ଦେଖୁଛୁ ପୁରା ଧଳା ପୁରା ଧୂଆଁ ହେଇଯାଇଛି, ମାନେ ଗାଜୁଛି ସେପଟ ପୁରା ବର୍ଷା। ତ ବର୍ତ୍ତମାନ ଜୋରେ ବର୍ଷା ହେଇକି ଛାଡ଼ିଯାଇଛି, ମୁଁ ଏବେ ଯାଏ ଦେଖେ ଉପରେ ଛାତ ଯେଉଁ କାମ ହେଉଛି କ'ଣ କିଛି ଅସୁବିଧା ହେଇଯାଣି, କାରଣ ଆର୍ଥର ଯେଉଁ ଏ କାଲନା ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଥିଲା, ଆମ ଟାଙ୍କିଟା ଜଷ୍ଟ ପ୍ଲାଷ୍ଟର ହେଇଥିଲା, ତାପରେ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ସେଥିପାଇଁ ପ୍ଲାଷ୍ଟର ଟିକେ ଯେଉଁ କର୍ଣ୍ଣର ପାର୍ଶ୍ୱ ଗୁଡ଼ା ସବୁ ଛାଡ଼ିଯାଇଥିଲା, ଯେଉଁ ଆଉଟଡୋର କରିବାକୁ ପଡ଼ିଲା। ତ ଆଜି ବର୍ଷାରେ କ'ଣ କ୍ଷୟକ୍ଷତି ହେଇଛି, ଆଜି କ'ଣ ହେଇନି କି ବର୍ଷାରେ ପାଲ ଘୁରେଇଥିଲ? ତ ଏବେ କାମ ତ ଏବେ ଉପରେ ହେଉଥିଲା, ମୁଁ ଯାଇକି ଦେଖେ ଉପରେ କ'ଣ ଅସୁବିଧା ହେଇଛି ନା ନାହିଁ। ବର୍ତ୍ତମାନ ବର୍ଷା ତ ଉଠେଇଥିଲା ଭାଇ, ବର୍ଷା ହେଲା କେତେ ଅଧଘଣ୍ଟା ନାହିଁ 45 ମିନିଟ ପାଖାପାଖି ବର୍ଷା ହେଲା, କିନ୍ତୁ କ'ଣ ବର୍ଷା ହେଲା ପୁରା ଧୂଆଁ କରିଦେଲା, ଧୂଳା ଉଡ଼େଇଦେଲା। ମୋ କାର୍ ଦେଖାଉଛି ଗାଡ଼ି ଭାଇ, ସେ ଗାଡ଼ି ପୁରା ସଫା ହେଇଯାଇଛି, ଯାହା ଟିକେ କାଦୁଅ ମାଦ ଥିଲା ସେ ଉପରେ ସେ ପୁରା ସଫା ହେଇଯାଇଛି। ଆମର ଏଠି ତ ପାଣି ଜମିଥାଏ, ଛପ ଛପ ହେବ, ଏଇଥିପାଇଁ ପାଣି ଯେଉଁ ଅଧିକ ହେବ ସେଥିପାଇଁ ମୁଁ ମୁଥୁକୁ ଆଣେନି ଆଉ, ମୁଥୁ ପାଣି ଦେଖିଲେ ତା ମୁଣ୍ଡ କାମ କରେନି। ଏବେ ଯିବା ଯେହେତୁ ଏପଟ ସାଇଡ଼୍ରେ ଜୋରେ ବର୍ଷା ହେଇଥିଲା ବୋଲି ମାନେ ପ୍ଲାଷ୍ଟର କରିକି ପାଲ ବନ୍ଧା ହେଇଛି, ଠାକୁରଙ୍କୁ ଡାକୁଛି କିଛି ନ ହେଇଥାଉ, ନା କିଛି ହେଇନି ଅବଶ୍ୟ, ନା କିଛି ହେଇନି, ଏତେ ପୁରା ପାଲ ଫିଟିଲା ପରେ ଜଣାପଡ଼ିବ। ଦେଖୁଛି କାଲି ଯେଉଁ ବର୍ଷାରେ କ'ଣ ହେଇଥିଲା ଅବସ୍ଥା, ବର୍ଷାରେ ବଢ଼ିଆ ଦେଖାହେଉଛି, ଆକାଶ ପାଣିପାଗ ବାତାବରଣ ସବୁ ବଢ଼ିଆ ଲାଗେ। ଦେଖ କାଲି ଯେଉଁ ବର୍ଷା ହେଇଥିଲା ତ ଉପରୁ ସବୁ ଭାଙ୍ଗିଯାଇଥିଲା, ତଳ ବି ଭାଙ୍ଗିଥିଲା, ଦେଖ ତଳ ସବୁ ଆଉ ଥରେ ହେଇଛି, ଜଣା ପଡ଼ିଯାଉଛି ଏବେ ଯେଉଁଟା ହେଇଛି ଯେଉଁଟା ଆଗରୁ ହେଇଥିଲା। ଆଉ ଏମିତି କିଛି ଦୃଶ୍ୟ ଅଛି ଆମର 9 ନମ୍ବର CDA Sector 9 ଆଉ ଏପଟେ ବିଡ଼ାନାସୀର। ବର୍ଷା ଦିନେ ଗୋଟେ ଜିନିଷ ବଢ଼ିଆ ଲାଗେ, କ'ଣ ପାଇଁ ସବୁ ଜିନିଷ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଗଛଟା କେତେ ଗ୍ରୀନ୍ ଦେଖାଯାଉଛି, ମାନେ ଖରାଦିନେ ଯେତିକି ଧୂଳିମୂଳି ସବୁ ପଡ଼ିଥିଲା ପତ୍ର ଯେଉଁ ପାଣି ଫାଣି ପଡ଼ିଗଲା ପୁରା ଧୁଆଧୁଇ ହେଇକି ସଫା ହେଇଗଲା ଆଉ। ତ ବର୍ଷା ଦିନେ ସବୁଠୁ ବେଶୀ ବଢ଼ିଆ ଲାଗେ, ସବୁ ଜିନିଷ ଗ୍ରୀନେରୀ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ମସ୍ତ ଲାଗେ। ଆଉ ଗୋଟେ କଥା, ଏଇ ଯେଉଁ ନାଳଟା ଦେଖୁଛନ୍ତି, ନାଳ ବା କେନାଲ ଯାହା ବି କହୁଛନ୍ତି, ଏ ନାଳଟା ଏବେ ବର୍ଷାରେ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଜୋରେ ଗନ୍ଧା ହେବି ହେଲା, ଏ ନାଳଟା ପୁରା ଏଠୁ ନମ୍ବିଛି ଯେ ପୁରା ସତୀ ଜୋରା ଯାଏ, ଏମିତି ଯାଇଛି ପୁରା ସତୀ ଜୋରା ଯାଏ, ଯେମିତି ବର୍ଷାରେ ଯେମିତି ଦେଖୁ ମୋତେ କେତେ ବଢ଼ିଆ ଦେଖାଯାଉଛି, ମାନେ ପୋଖରୀ ଗାଡ଼ି ଏଭଳିଆ ଦେଖାଯାଉଛି, କିନ୍ତୁ ବର୍ଷା ଦିନେ ଭାଇ ପ୍ରବଳ ଗନ୍ଧାଏ। ଆଉ ବର୍ଷା ଦିନ ଆସିଲେ ଆଗରୁ ମାନେ ମୁଁ ମୋ କଲେଜ ଟାଇମ୍ କଥା କହୁଛି, ପ୍ଲସ୍ ଟୁ ପରେ ବି ଇଭିନ୍ ପ୍ଲସ୍ ଟୁ ପରେ ବି ଯେ ମୋ ସାଙ୍ଗ ଅଛି ବୁଢ଼ା, ମୋ କମ୍ପ୍ୟୁଟର ସବୁ ଭଗବାନ ହେଲା, ମୋ କମ୍ପ୍ୟୁଟର ସବୁ ଜିନିଷ ସବୁ କାମ ସିଏ ହିଁ କରେ, ସିଏ ପୁରା ପୋକ ନା ସିଏ ଆଉ ମୁଁ ଆମେ ଦୁଇ ଜଣ ହେଉଛୁ ବର୍ଷା ପାଗଳ ହେଲା, ବର୍ଷା ମାନେ ଯେଉଁ ଆକାଶର ବର୍ଷା ଯେଉଁ ପାଣି ପଡ଼େ ସେ ବର୍ଷା କଥା କହୁଛି ହେଲା। ଆମେ ଏତେ ବର୍ଷାରେ ବୁଲୁ ଗୋଟେ ଫଟୋ ମୁଁ ସାଇଡ଼୍ରେ ପକେଇ ଦେଉଛି ହେଲା, ଦେଖନ୍ତୁ ମାନେ ବର୍ଷାରେ ଆମେ ଓଦା ପୁରା ଜୁଡ଼ୁ ବୁଡ଼ୁ ହେଇକି ଓଦା ବୁଲୁ,
ଫୋନ୍ଟା ଆଉ ଦୁଇଟା ତିନିଟା ପଲିଥିନ୍ ଭିତରେ ପୁରେଇକି ଆମେ ପୁରା ଓଦା ମୁଦା ହେଇକି ପୁରା ବୁଲୁ, ମୁଣ୍ଡରେ ବି ପଲିଥିନ୍ ମରାଯିବ ହେଲା। ସେ ଫଟୋଟା ଦେଖନ୍ତୁ, ଏଇ ସାଇଡ଼୍ରେ ହେଉଛି, ଏଇଠି ପକେଇଦେଉଛି, ଦେଖନ୍ତୁ ମୁଣ୍ଡରେ କ'ଣ ଅଛି, ପଲିଥିନ୍ ଅଛି। କିନ୍ତୁ ବୁଲାଟା ହେଉଛି ମୋଷ୍ଟ ହେଲା। ତା ଗାଡ଼ିରେ ସେତେବେଳେ ତ ମୋ ଗାଡ଼ି ଥିଲା, ମୋର କେଉଁ ଗାଡ଼ି ଥିଲା, ମୋର ଫେଜର୍ ଥିଲା, ତାର ଥିଲା ଟିଭିଏସ୍ର ଷ୍ଟାର୍ ସ୍ପୋର୍ଟ ନା ଗୋଟେ କ'ଣ ଥିଲା, ଷ୍ଟାର୍ ସିଟି ନା ଗୋଟେ କ'ଣ ଥିଲା। ତା ଗାଡ଼ି ଭଲ ମାଇଲ ମାଇଲ ଦେଖୁଥିଲା, ତା ଗାଡ଼ି ତିରିଶ ଟଙ୍କା, ଷାଠିଏ ଟଙ୍କା କି 80 ଟଙ୍କା ତେଲ ପକେଇବୁ ମସ୍ତ। ବର୍ଷାରେ ମାନେ ମୁଣ୍ଡୁଳି ଫୁଣ୍ଡୁଳି ଆଠଗଡ଼ ଫାଟଗଡ଼ କୁଆଡ଼େ କୁଆଡ଼େ ପଳୁ ଆମେ ବୁଲିବା ପାଇଁ। ସେଇଟା ହେଉଛି ଗୋଟେ ମାଇଲେଜ୍ ଗାଡ଼ିର ପ୍ଲସ୍ ପଏଣ୍ଟ। ଆଉ ଏବେକା ଯେଉଁ ସବୁ ଗାଡ଼ି ଭାଇ ଆସିଲାଣି, ଏବେ ତ ସ୍ପ୍ଲେଣ୍ଡର୍ ତ ମାଇଲେଜ୍ 45-50 ଟପୁନି, ଆଉ କ'ଣ ମାଇଲେଜ୍ ବାଲା ଗାଡ଼ି ଯେ। ସେ ଟାଇମ୍ଟା ଗୋଟେ ଅଲଗା ପ୍ରକାର ଥିଲା। ପ୍ଲସ୍ ଟୁ ଟାଇମ୍ରେ ଯେତେବେଳେ ମୋ ଗାଡ଼ି ଥିଲା ଟିଭିଏସ୍ ଷ୍ଟାର୍ ସ୍ପୋର୍ଟ, ସେ ଗାଡ଼ିରେ ମୁଁ ଯେତେବେଳେ 100 ଟଙ୍କାରେ ସେ ଟାଇମ୍ରେ ତେଲ ପକାଉଥିଲି, ମୁଁ କହୁଛି ଏଇଟା 2011 ମସିହା କଥା, ସେତେବେଳେ 100 ଟଙ୍କାରେ ତେଲ ପକାଇଲେ ମୁଁ ଏଣ୍ଟର କଟକ ଟାଉନ୍ରେ ପୁରା 4 ଦିନ ବୁଲୁଥିଲି, ପୁରା 4 ଦିନ ବୁଲେ। ଏବେ କିନ୍ତୁ ସେ ସିନ୍ ଆଉ ନାହିଁ ଆଉ। ଓକେ, ତ କାମ ତ ଦେଖିଦେଲି, ଏବେ ଯିବା। ଯାହା ହଉ କିଛି ଅସୁବିଧା ହେଇନି, ମାନେ ଏତେ ପ୍ଲାଷ୍ଟର ଫ୍ଲାଷ୍ଟର କିଛି ଛାଡ଼ିନି, ବାକି ଯାହା ହବ ପରେ ଯଦି କିଏ ରିପେୟାର କରିଦେବା ଆଉ କ'ଣ। ଖରା ତ ପାଗ ଆଜି ସକାଳୁ ଖରା ଥିଲା, ଏବେ ଏମିତି ହବ କ'ଣ କରିବା। ଭାଇ ଛୋଟ ହଉ କି ବଡ଼ ହଉ, ଏଇ ପାଣିରେ ଏମିତି ଛପଲ ଛପଲ ପାଣି ଛପ ଛପ କରି ଚାଲିବାର ମଜା ହିଁ ଗୋଟେ ଅଲଗା। ତ ଏଇ ଯେଉଁ ଭୂଷଙ୍ଗ ପତ୍ର ଗଛଟା ଦେଖୁଛନ୍ତି, ଏଇଟା ତଳେ ଥିଲା କି ମେ ବି ଖରା ଫରା ପଡ଼ୁନଥିଲା ବୋଲି, ଆଉ ତା ସବୁ ପତ୍ର ଫତ କିଛି କ'ଣ ନଥିଲା। ତ ବୋଉ ଆଉ ସୁମିତା କ'ଣ କରୁଛନ୍ତି, ଉପରକୁ ନେଇ ଆସିଛନ୍ତି। ଏବେ ସେ ଉପରେ ପୁରା ଯେମିତି ଉପରକୁ ଆସିଛି ସାଙ୍ଗେ ସାଙ୍ଗେ ପତ୍ର କ'ଣ ହେଲା, ନହେଲେ 15-20 ଦିନ ହେଲାଣି ଜମାରୁ ତା'ର ପତ୍ର ଟୋଟାଲି ବାହାରୁନଥିଲା। ଓକେ, ତ ବର୍ତ୍ତମାନ ସୁମି ଯିବ ତା'ର କ'ଣ ମେଡ଼ିସିନ୍ ଆଣିବା ପାଇଁ କନିକା ଛକ, ସିଏ ତା'ର ଯିବ। ମୁଁ ଏଠି ଜଗିବି, ମୁଥୁକୁ ଜଗିକି ରହିବି, କାରଣ ଆମେ ଯଦି 2 ଜଣ ଯାକ ପଳେଇବୁ ସିଏ ବହୁତ ମିସ୍ କରୁଛି। ମାନେ ଆମେ ଯେତେବେଳେ ଫେରିଲା ପରେ ଆଉ ଆମ ମାନେ ଗୋଟେ ମୁହଁ ଶୁଖେଇ ଟାଇପ୍ର ରହୁଛି। ତା'ପରେ ଆଉ ଗୋଟେ କଥା, ଆଜି ସକାଳେ ବୋଉ ପଳେଇଲା, ବୋଉ ସକାଳେ ଗଲା ପଡ଼ୁ ସେ ସକାଳୁ କିଛି ଖାଇଲାନି ହେଲା। ଏଇ ଅଧଘଣ୍ଟା ହବ ତାକୁ ବିସ୍କୁଟ, ତାକୁ ଗୋଟା ତା'ର ଯେଉଁ ବିସ୍କୁଟଟା ଅଛି ସେଇଟା ଖୋଇଦେଲା ପରେ ଟିକେ ଖାଇଲେ, ନହେଲେ ସେ ଭାଇ ମାନେ ସମସ୍ତଙ୍କୁ ଏତେ ଝୁରୁଛି ତେଣୁ ତାକୁ ଆମେ ଏକଲା ଛାଡ଼ିଯିବାକୁ ଚାହୁଁନୁ। ମୁଁ କହୁଛି ତମେ ପଳାଅ ସ୍କୁଟି ନେଇକି, ମୁଁ ମୋର ଅଛି ମୁଥୁକୁ ଜଗିକି ଆଉ। ତ ମଝିରେ ଆମ ଘରେ ମୂଷାମାନଙ୍କର ଉପଦ୍ରବ ଟିକିଏ ବଢ଼ିଯାଇଥିଲା, ମାନେ ଯେହେତୁ ପାଖରେ ଆମର ଏଠି ନାଳ ଅଛି, ଏଇ ସାଇଜ୍ ମୂଷା ନୁହେଁ, ସେ ସବୁ ଏଡ଼େଡ଼ ସାଇଜ୍ ମୂଷା ହେଲା। ମାନେ ଏଡ଼େଡ଼ ହେଉଛି ତା'ର ବଡି, ନାଙ୍ଗୁଡ଼ ମିଶିଲେ ଏ ଫୁଟେ ଖଣ୍ଡେ ହେବେ, 1.5 ଫୁଟ ଖଣ୍ଡେ ହେବେ, ମାନେ 1.5 ଫୁଟ ନାହିଁ, ଫୁଟେ ଖଣ୍ଡେ ହେବେ। ସେଇ ଯେଉଁ ମୂଷାମାନେ ମଝିରେ ଉପଦ୍ରବ କରୁଥିଲେ, ତାଙ୍କୁ ମେଡ଼ିସିନ୍ ଦେଉ, ମୂଷା ଦାନା ଦେଇକି ପୁରା ଏକଦମ ସଫା କରିଦେଇଥିଲି। ଆଜି ସକାଳେ ଗୋଟେ ମୂଷା ମୁଁ ଦେଖିଲି ସେଇଠି, ସେ କର୍ଣ୍ଣର ହେଲା, ଯେହେତୁ କ୍ୟାମେରା ବ୍ୟାକ୍ କ୍ୟାମେରା ଦେଖାଉଛି, ଯେହେତୁ ଏଇ ଯେଉଁ ସେଟଅପ୍ଟା ଦେଖୁଛନ୍ତି, ଏଇ ଯେଉଁ ଏଣ୍ଟାୟାର ସିନ୍ ପଛରେ ଖାଲି ତାର ଅଛି, CCTV ତାର, ଟିଭିର ତାର, ମ୍ୟୁଜିକ୍ ସିଷ୍ଟମ୍ର ତାର, ସବୁର ତାର ଗୁଡ଼ା ଅଛି। କାଳେ ପଛପଟର ଜିନିଷ ଯଦି କ'ଣ ତାର ଫାର ଯଦି କାଟିକୁଟି ଦେବ, ମାନେ ଇଲେକ୍ଟ୍ରୋନିକ୍ ଜିନିଷ ବି ଖରାପ ହେଇଯିବ। ମେନ୍ କଥା ହେଲା ମୋର ଏଇ ଯେଉଁ ସାଇଡ଼୍ରେ 2 ସ୍ପିକର୍, ଏଇଟା ଗୋଟେ ଏଇଟା ଗୋଟେ, ଏଇ 2ଟା ହେଲା ମୋର ଭସାଣୀ ସ୍ପିକର। ତା'ର ପଛପଟେ ଯେଉଁ ବେସ୍ ମାନେ ବାହାରିବା ପାଇଁ ଏଇ ସାଇଜ୍ର 2ଟା ବଡ଼ ବଡ଼ କଣା ଅଛି, ଯଦି ସେହା ଭିତରେ ପଶିକି ଯଦି କୋନ୍ ଫୋନ୍ ଯଦି କଏଲ୍ର ସ୍ପିକର କୋନ୍ ଯଦି କାଟିଦେଲା, ମାନେ ଦୁନିଆ ଖର୍ଚ୍ଚ ହେବ। ମୁଁ ଆଗ ଦେଖେ ମୋ ଭସାଣୀ ସ୍ପିକର ବାଜୁଛି ନା ନାହିଁ, ଯଦି ସ୍ପିକର ବାଜୁଛି ତାହେଲେ ଠିକ୍ ଅଛି, ମୂଷା ତା ଭିତରେ ପଶିନାହାନ୍ତି। ତ ଗୀତ ଏବେ ବଢ଼ିଆ ବାଜୁଛି, ତା'ମାନେ ସ୍ପିକର କିଛି ଖରାପ ହେଇନି, ଯାହା ହଉ ମୂଷା କିଛି କାଟିନି ଆଉ। ଓକେ, ତ ବର୍ତ୍ତମାନ ସୁମି ଫୋନ୍ କରିଥିଲା ଯେ ମୁଁ ଯାଇଛି, ତ ସେ ତ ଯାଇଥିଲା ମେଡ଼ିସିନ୍ ଆଣିବା ପାଇଁ, ତା ସାଙ୍ଗେ ବକ୍ସିବାର ତା'ର କିଛି କାମ ନଥିଲା, କହିଲା ମୁଁ ଟିକେ ଯିବି ସେଠି, ଯିବି କ'ଣ ଜିନିଷ କିଣାକିଣି କରିବି। ମୁଁ କହିଲି ଠିକ୍ ଅଛି ଯାଅ। ଏବେ ଫୋନ୍ କରି କହୁଛି ମୋର ସାଙ୍ଗ ଦେଖାହେଲା, ଆଉ ମୁଁ ଏବେ ଯାଇପାରିବିନି, ମୁଁ ଏବେ ଘଣ୍ଟେ ଦେଢ଼ଟା ପରେ ଟିକେ ଯିବି, ମୋ ବୁଲିକି ଟିକେ ବୁଲାବୁଲି କରିଯିବି ଆଉ। ତା'ର ସ୍କୁଲ ସାଙ୍ଗ ଦେଖାହେଲା, ସିଏ ତା ମୁଣ୍ଡ ଖରାପ ହେଇଯାଏ,
ସୁମି ତା ସ୍କୁଲ ସାଙ୍ଗ ଦେଖିଲେ ତା ମୁଣ୍ଡ ଫୁଣ୍ଡ କିଛି କାମ କରେନି, ସେ ସମସ୍ତଙ୍କୁ ଭୁଲିଯିବ, ସେ ମୋତେ ହିଁ ଭୁଲିଯାଏ, ତା ସାଙ୍ଗମାନଙ୍କ ପାଖରେ ଯେତେବେଳେ ଥିବ ସେ ମୋତେ ହିଁ ଭୁଲିଯାଏ। ଠିକ ଅଛି ଚଳିବ, ତାର ଗୋଟେ ସ୍କୁଲ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା, ମୁଁ କହିଲି ଠିକ ଅଛି ବୁଲାବୁଲି କର, ଏନ୍ଜୟ କର, ଉତ୍ପାତ ହୁଅ। ଓକେ, ତ ବର୍ତ୍ତମାନ ସୁମି ଆସି ଘରେ ପହଞ୍ଚିଗଲା। ହଉ ହେଲା, ଯାଇତ ଥିଲା ଯାହା କହିଲି ବୁଲିଗଲେ, ସାଙ୍ଗେ ସାଙ୍ଗେ ବୁଲିଲା, ଉତ୍ପାତ ହେଲା, ସବୁ କଲା। ସେଠି ଗୋଟେ ଜାଗାରେ ପହଞ୍ଚିଛି, ମୋତେ ଫୋନ୍ କଲା, କହିଲା ମୁଁ ଡ୍ରେସ୍ କିଣିବି। ବୋଲି କିଣିବ, ତମ ପାଖରେ ପଇସା ଥିଲେ କିଣିବ। ସେ କେତେ 5 ଟଙ୍କା ନେଇ ଯାଇଥିଲା, କ'ଣ ମେଡ଼ିସିନ ଫେଡ଼ିସିନ କିଣିଥିଲା, ତା ମେଡ଼ିସିନ କିଣା ହେଇଗଲା। କହିଲା ମୁଁ ଡ୍ରେସ୍ କିଣିବି। ମୁଁ କହିଲି ତମ ପାଖରେ ପଇସା ଥିଲେ ତମେ କିଣିବ, ମୋତେ କିଛି କୁହନି। ନା ମୁଁ କିଣି ସାରିଲିଣି। ମୁଁ କହିଲି ପଇସା? କହିଲା ତମେ ଦେବ। ମୁଁ କହିଲି ମୁଁ ଏଠି ବସିଛି। କହିଲା ତାଙ୍କର ସ୍କାନର ଫଟୋ ମୋତେ ହ୍ୱାଟ୍ସଆପ୍ ପଠାଇଥିଲା। କହିଲା ମୁଁ ପଠାଇଛି, ଦିଅ। ମାନେ ବିଲ୍ ଫିଲ୍ ସବୁ କରିଦେଇଛି କିନ୍ତୁ ପଇସା ଦେଇନି, ବିଲ୍ କରିଦେଇଛି ସବୁ କରିଛି କିନ୍ତୁ ପଇସା ଦେଇନି। ଆଉ କ'ଣ ତାକୁ ଆଉ କ୍ୟାନସଲ୍ କରିବ? ଆଉ କ'ଣ ମୁଁ କଲ୍ ମାନେ ଘରେ ବସି ବସି ଶୁଖିଲା ଡ୍ରେସ୍ ଦୁଇଟା ଡ୍ରେସ୍ କେତେ ପଡ଼ିଲା କୁହ? ମାନେ ଘରେ ବସିକି ଶୁଖିଲା ଡ୍ରେସ୍ 1500-2000 ଟଙ୍କାର ଗୋଟେ ଚୂନ ଲାଗିଲା। ଦେଖ କ'ଣ କିଣି ଆଣିଛୁ ତମେ 1500 ଟଙ୍କା ଦେଇଛ ଜମାରୁ, ଏତେ ବର୍ଷ ପରେ ମୁଁ ଡ୍ରେସ୍ କଥା କହିଲି କିଣିଲି। ଆଚ୍ଛା, ଆଦିବାସୀ ମେଳାରେ ଡ୍ରେସ୍ କଲେ କିଏ କିଣିଥିଲା? ସେଇଟା ଦ୍ୟାଟ୍ ଡଜନ୍ଟ ମ୍ୟାଟର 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 ଏଇଟା 1500 ଏତେ ଡଲ୍ କଲର୍ କ'ଣ? ମୋତେ ଡଲ୍ କଲର୍ ବେଶୀ ଭଲ ଲାଗେ ଜାଣିଛ, କାଇଣ୍ଡ ଅଫ୍ ଟିକେ ଏଜି ଏଜି ଲାଗୁଛି। ଏଜି ନାହିଁ, ଏଇଟା ପିନ୍ଧିଲେ ମସ୍ତ ଦେଖାଯିବ, ଚିକେନ୍ କରି କାମ ହୋଇଛି। ଆରେ ମୁଁ ବୁଝିପାରେନି, ତୁ ସବୁବେଳେ କୁହେ ଚିକେନ୍ କରି କାମ, ମଟନ୍ କରି କାମ, କ'ଣ ମାନେ କଲର୍ ତମେ ଦୂର ଦେଖିଲେ ଜଣା ପଡ଼ିବନି, ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା 1500 ହେଲା, ଛାଡ଼। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 10:40 ହେଲାଣି, ତ ମୁଁ ଚାଲି ବର୍ତ୍ତମାନ ରିଡିଂ ଷ୍ଟାର୍ଟ କରିବି। ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି, ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଆମର ବ୍ଲଗ୍ଟି ଟିକିଏ ଭଲ ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟା ପୁରା ସିମ୍ପଲ୍ ଥିଲା, ହେଲା ଆପଣ ଦେଖିଲେ ପୁରା ସିମ୍ପଲ୍, ଅତି ସାଧାରଣ ବ୍ଲଗ୍, ମାନେ କିଛି ବି ସ୍ପେଶାଲ ନାହିଁ, କିଛି ନାହିଁ, ନର୍ମାଲ ଘରେ ନର୍ମାଲ ଯାହା ହେଲା ସବୁ ସେୟା ଥିଲା। ତ ଭଲ ଲାଗିବ, ଲାଇକ୍ ସେୟାର କମେଣ୍ଟ କରିଦେବେ, ସବୁ ସବୁ ଯାହା ଯାହା ଅଛି ସିଷ୍ଟମ୍ କରିଦେବେ ଆଉ। ସିମ୍ ଦ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ। ତେ ନେଇ ଯିବି ରଙ୍ଗେ ଇଲୁଣ୍ଡାଲ ମୁଁ ଭରତର କ୍ୟୁଟ ମୁଣ୍ଡା।